ଲାଗୁଛି ନ ଲାଗୁଛି ମୁଁ ତ କହିପାରିବି ନାହିଁ। ତ ଭାଇ ପଚାରିବା ଭିତରେ ଆମେ ଏହା ପ୍ରକାଶ କରିଦେଇଛୁ। ପ୍ରକାଶ କରିବା ପାଇଁ ମନ ଭିତରେ ନଥିଲା, ତ ଆମେ ପ୍ରକାଶ କରିଛୁ। ଭାଇ ଯଦି ଭୁଲ ଥାଏ କ୍ଷମା କରିବ ଗୁରୁ ଭାଇ ଗୁରୁ ଭଉଣୀମାନେ, ଆଉ ତଥା ଅନ୍ୟ ଭାଇ ଭଉଣୀମାନେ, ମୁଁ ସମସ୍ତେ ଗୁରୁ ସ୍ୱାମୀ ଜଣାଉଛି। ଗୁରୁ ସ୍ୱାମୀ ମା ଦୁର୍ଗାକୁ ଆମେ ବେଶୀ ଭଲ ପାଇବା ଆମ ଭିତରେ ମନରେ ରହିଯାଇଥାଏ। ମା ହିଙ୍ଗୁଳାକୁ ଭଲ ପାଆନ୍ତି, କିନ୍ତୁ ଆମେ ମଧ୍ୟ ହିଙ୍ଗୁଳାକୁ ଭଲ ପାଉ। ସେ ଭାବଟା ବେଶୀ ଆପଣ ଭିତରେ ଥିଲା ଯେ ମୁଁ ବି ସେଇ ମାଙ୍କୁ ଦର୍ଶନ କେମିତି ଦର୍ଶନ କରିବି, ଏଇ ଭାବ ନେଇକି ମନ ଭିତରେ ଉତ୍ପନ୍ନ ହେଇଥାଏ ଯେ ମା ଦଶଭୁଜା ହଉ, ମା ଦଶଭୁଜା ଦୁର୍ଗା ହଉ, ଯଦି ମା ଦଶଭୁଜା ଦୁର୍ଗା ନ ହୁଅନ୍ତୁ, ଅଷ୍ଟଭୁଜା ମା ଦୁର୍ଗା ହୁଅନ୍ତୁ, ଯିଏ ବି ହୁଅନ୍ତୁ, କିନ୍ତୁ ସେ ଯଦି କେବେ ଦର୍ଶନ ମିଳିଯାଆନ୍ତା ମାଙ୍କର ହେଲେ ଭଲ ହୁଅନ୍ତା। ଏଇ ଭାବ ନେଇକି ଆମେ ରହିଥିଲୁ। ଭକ୍ତି ଅଛି ନା ନ ଅଛି ଆମକୁ ତ ଜଣା ନାହିଁ। ମା ଦିନେ ସ୍ୱପ୍ନଗତରେ କହିଥିଲେ, ଯୋଉ ଆଦିଶକ୍ତି ମା ଆଦିଶକ୍ତି ଦୁର୍ଗା, ମା ଦୁର୍ଗା ଦିନେ ସ୍ୱପ୍ନଗତରେ ଯୋଉଦିନ ଆସିଲେ ଆମକୁ ସ୍ୱପ୍ନ ହେଇଛି। ସ୍ୱପ୍ନ ହବା ଭିତରେ ସ୍ୱପ୍ନରେ କହିଲେ କ'ଣ ତମେ ଚାହୁଁଛ? କେତେ ଥର ସ୍ୱପ୍ନ ଗୋଚର ହେଇଛି। ସେ ସ୍ୱପ୍ନ ଗୋଚର ମାଆଙ୍କୁ ଖାଲି ପ୍ରଣାମ କରିଦିଏ। ତା ଭିତରେ ଯୋଉଦିନ ଠାକୁରଙ୍କ କଥା ଜାଣିବା ପାଇଁ ହେଇଛି ସେଇଦିନର କଥା। କହିଲି ମା ମୁଁ ତ ତମକୁ ସ୍ୱପ୍ନ, ସେ ସମୟରେ ସ୍ୱପ୍ନ ବୋଲି କହେ ନା, ତମକୁ ତ ଦର୍ଶନ କରୁଛି, କେତେ ଥର ଦର୍ଶନ ମିଳିଛି, ତ ତମେ ଟିକେ ବାପାଙ୍କୁ ନେଇକି ଆଇଲେ କ'ଣ ଆମେ ଟିକେ ବାପାଙ୍କର ଦର୍ଶନ କରନ୍ତୁ ନା। ଆଉ ତମେ ଆସିଲ ଆଉ ପିତା କାହିଁ? ମା କହି ଆମେ ଏଇ କଥା ପଚାରିଛୁ। ମା କହିଲେ ତମେ ତମ ପିତାକୁ ଦର୍ଶନ କରିବ? ହଁ ମା, କରପତ୍ର ଯୋଡ଼ିକି, ସେ ସ୍ୱପ୍ନ ମାଧ୍ୟମରେ ଏଇଟା ସ୍ୱପ୍ନ ମାଧ୍ୟମରେ କରପତ୍ର ଯୋଡ଼ିକି କହିଲୁ ହଁ ମା ଟିକେ ପିତାଙ୍କ ଦର୍ଶନ ଟିକେ ଦରକାର, ସେ ଦର୍ଶନ ପାଇଲେ ଭଲ ହବ। ଏ ଭାବ ନେଇକି ଯେତେବେଳେ ହେଇଯାଇଛି, ମନ ଗୋଟେ ବ୍ୟାକୁଳତା ରହିଯାଇଛି ପିତାଙ୍କୁ ଦର୍ଶନ କରିବା ପାଇଁ। ମା କହିଲେ ହଁ ତମେ ତମ ପିତାଙ୍କୁ ଦର୍ଶନ କରିବ। କୋଉଠି ପିତାଙ୍କୁ କେମିତି ଦର୍ଶନ କରିବ? ତମେ ତ ମୁଁ କେତେଥର ଦେଖିଛି ତମକୁ, କିନ୍ତୁ ବାପାଙ୍କୁ ତ ଦେଖି ନାହିଁ, ଆଉ ଦେଖିବି କେମିତି? କହିଲେ ଯାଅ କଟକ ମାହାଙ୍ଗାରେ ଆସିଛନ୍ତି ତମ ପିତା, ଯାଇକି ଦର୍ଶନ କରିବ। କଟକ ମୁଁ ଜାଣେ, ମାହାଙ୍ଗା କଥା ମୁଁ ଟୋଟାଲି କିଛି ଜାଣେ ନା। ମାହାଙ୍ଗା କ'ଣ, ସାଲେପୁର କ'ଣ, ସାଲେପୁର ଯାଇ କିଛି ଜାଣିଛି, କିନ୍ତୁ ମାହାଙ୍ଗା କଥା ନା ମୋ ମୁଣ୍ଡରେ ବି କେବେ ଶୁଣି ନଥିଲି, କର୍ଣ୍ଣଗୋଚର ବି କେବେ ହେଇନଥିଲା। ତ ଏଇ କଥା ମନରେ ହେଇଯିବା ଭିତରେ କିଛି ଟାଇମ୍ ଭିତରେ ମୁଁ ମୋର ନିଦଟା ମାନେ ଏଇ କଥା ସରୁ ସରୁ ମାନେ ମାଆଙ୍କୁ କହୁ ମୋ ନିଦଟା ଭାଙ୍ଗି ଯାଇଛି। ନିଦ ଭାଙ୍ଗିଯିବା ଭିତରେ ମୁଁ ଦେଖିଲି ଯେ ଗୃହ ଆଲୋକ ଅଛି। ଆଜ୍ଞା, ଗୃହଟା ଆଲୋକ ଅଛି। ମୁଁ କହିଲି ମା ବୋଧେ ନାଇଟ୍ ଲଗେଇଛନ୍ତି, ବୋଧେ ସେ ନାଲଥଣ ଲଗେଇଛନ୍ତି ନା କ'ଣ। ମୁଁ କହିଲି ଏଇ ଗୃହଟା ଦେଖେ ବାହାର ଆଡ଼େ ସବୁ ଆଲୋକ ଅଛି ନା ନାହିଁ। ବାହାରକୁ ଯେତେବେଳେ ଦେଖିଲି ଆଲୋକ ବାହାରେ ନାହିଁ। ପୁଣି ପଶି ଆସିଲି, ଦେଖିଲି ଆଲୋକଟା ଧୀରେ ଧୀରେ କମିଗଲା। ମୁଁ ସେ ଗୋଟେ ଚିନ୍ତିତ ରହିଥିଲି ଯେ ଆଲୋକଟା ଏତେ ବଡ଼ ଆଲୋକ, ଏ ମା ବୋଧେ ସତରେ ଆସିଥିଲେ ନା କ'ଣ, ଏ ସ୍ୱପ୍ନ ଏମିତି। ଏଇ ହିସାବରେ ଆମକୁ ଜଣେ ଅଲେଖ ଧର୍ମର ବାବା ଜାଣି ଆମକୁ ଦେଖିଲେ। ଦେଖିବା ଭିତରେ କହିଲି କ'ଣ ତମେ 8 ଭଜନ ପଢ଼ୁଛ? ମୁଁ କହିଲି ହଁ 8 ଭଜନ ପଢ଼ୁଛି। କହିଲେ ତମେ କେଉଁଠୁ ଆଣିଛ 8 ଭଜନ? କହିଲେ ମୁଁ କହିଲି କ'ଣ ଦୋକାନ ବାଡ଼ି ଏମିତି ଅଛି, ଦୋକାନରୁ ନେଇକି ଆସିଛି ଭାରି ଆଉ 8 ଭଜନ। ଆଉ କହିଲେ ହଉ ବଢ଼ିଆ, ମୋତେ ବହୁତ ଭଲ ପାଇଲେ। ଆଉ ସିଏ ଏମିତି ଭଲ ପାଇଲେ ମାନେ ଯେମିତି ନିଜ ପୁତ୍ରକୁ ଯେମିତି ଭଲ ପାଆନ୍ତି, ଯେ ସିଏ ଲାଗି ରହିଲେ ଯେ ଆମକୁ ତମେ ଗୁରୁ ହିଁ କର। ହେଲେ ଆମେ ଆଉ ଗୁରୁ କରିବାକୁ ମନ ରହିନଥାଏ, ଆମେ ଚିନ୍ତା କରିଥାଉ ଏମିତି ତ ସବୁ ଲୋକ କିଏ ଭାଗବତ ପୁରାଣ ଶାସ୍ତ୍ର ଅନେକ ପଢ଼ାପଢ଼ି କରିକି ମଧ୍ୟ କେତେ ବି ଗୁରୁ ହେଇଛନ୍ତି, କିନ୍ତୁ କିଏ ଜଣେ ଭଲ ଗୁରୁ ଥିବେ ଯଦି ଦେଖିବା ତାଙ୍କ ଶରଣାପନ୍ନ ହେବା। ଏଇ ଭାବ ନେଇକି ତାଙ୍କ ଆଉ ଗୁରୁ ବି ହେଇନା, କିନ୍ତୁ ସେ ଆମକୁ ଭଲ ପାଇବା ରଖିଲେ। ମୋତେ ଦେଲେ ସ୍ତୁତି ଚିନ୍ତାମଣି ଗୋଟେ, କହିଲେ ସ୍ତୁତି ଚିନ୍ତାମଣି ନିଅ। ସ୍ତୁତି ଚିନ୍ତାମଣି ଆଣିଲୁ। ସ୍ତୁତି ଚିନ୍ତାମଣିକି ଯେତେବେଳେ ଦେଖିଲୁ
ସ୍ତୁତି ଚିନ୍ତାମଣିରେ ଭଲ ଲାଗିଲା ସେ ଯାହା ଭୀମ ବହି ଲେଖିଛନ୍ତି ପଢ଼ିବା ଭିତରେ ବହୁତ ବଢ଼ିଆ ଲାଗିଲା ମୋତେ ସେଥିରେ ବହୁତ ବଢ଼ିଆ ସୁନ୍ଦର ନାଇଁ ସ୍ତୁତି ଚିନ୍ତାମଣିରେ ସିଏ ପୁଣି କାହାକୁ ଡାକୁଛନ୍ତି ଅଲେଖ ସ୍ୱାମୀଙ୍କୁ ଯଦି ଡାକିଲେ ସିଏ କେମିତି ମାନେ ତାଙ୍କର ସ୍ୱରୂପ କ'ଣ ଏମିତି ମନ ଭିତରେ ଉଦ୍ଦୀପନ ସିଏ କି ତାଙ୍କୁ ଜାଣିବା ପାଇଁ ଆପଣଙ୍କର ଚେଷ୍ଟା ବେଶୀ ରହିଲା ଚେଷ୍ଟା ରହିଲା ଏଇ ହିସାବରେ ଯେତେବେଳେ ସେ ଭାବ ରହିଛି ନା ତାଙ୍କୁ ଆଉ ଗୁରୁ କରୁଛି ନା ଗୁରୁ କରିବିନି ବୋଲି ତାଙ୍କୁ ଆଉ ମୁଁ ଏମିତି କିଛି ଅବମାନନା ବି ମଧ୍ୟ ତାଙ୍କୁ କିଛି କରେ ନାହିଁ ଭଲ ପାଇବା କିନ୍ତୁ ଭଲ ପାଇବା ଏମିତି ଥାଏ ଆଉ ସେ ପ୍ରେମାନନ୍ଦ ବାବା ମଧ୍ୟ ଆମକୁ ଭଲ ପାଇବା ରଖିଥାନ୍ତି ସେ ଆସିଲେ ଆମେ ଯାଉ ତାଙ୍କୁ ବି ମଧ୍ୟ ଦର୍ଶନ କରିବା ପାଇଁ ଆଉ ଏଇ ଆମର ସେଇ ପାଖରେ ପ୍ରେମାନନ୍ଦ ବାବାଙ୍କ ନାଁ କହିଲେ ସମସ୍ତେ ଜାଣନ୍ତି ତାଙ୍କର ସେଇ ପାଖଟା ପୁରା ବରାବର ତ ଆମେ ଯାଇକି ତାଙ୍କୁ ମଧ୍ୟ ଦର୍ଶନ କରୁ ଆମକୁ ବି ଖୁସି ଆନନ୍ଦ କଥା ବି କୁହନ୍ତି ଯେଉଁ 2-4 ପଦ ଭଲ ଲାଗେ ଭଲ ଲାଗିବା ଭିତରେ ଏଇ ହିସାବରେ ଆମେ ବା ଭାବି ଭାବି ରହିଲୁ ବହୁତ ଦିନ ପର୍ଯ୍ୟନ୍ତ ଯେ ଶ୍ରେଷ୍ଠ ଗୁରୁ କିଏ ଜଣେ ଥିବେ ତ ଏଇ ଭାବ ନେଇକି ମାନେ ଆମେ ବହୁତ ଦିନ ବିତି ଯାଇଛି ବହୁତ ଦିନ ବିତିଛି ବହୁତ ଦିନ ବିତିବା ପରେ ଠାକୁରଙ୍କର କଥା ଜାଣିବା ଭିତରେ ଯାଇ ପ୍ରଭୁଙ୍କୁ ଠାକୁରଙ୍କୁ କେମିତି ଜାଣିଲେ କଣଟା ପ୍ରଥମ ଶୁଣିଲେ ଯେ ଆପଣ ମାହାଙ୍ଗା ଆପଣ ଧାଇଁଲେ ସେ କଥା ବି ଟିକେ କୁହନ୍ତୁ ତ ଠାକୁରଙ୍କୁ ଜାଣିବା କଥା ଆମେ କେଶବ ଠାକୁରେ ଆସିଛନ୍ତି ବୋଲେ ଆମକୁ କିଛି ଜଣା ନଥିଲା ପୂର୍ବରେ ଏ ଫାଳିରେ କେହି ଜାଣିନଥିଲେ ଆମେ ଠାକୁରଙ୍କର ନାଁ ଆଉ କ'ଣ ବୋଲି ଆମେ ଜାଣିଥିଲୁ ନା କୋଉଠି ଏମିତି ପ୍ରଭୁଙ୍କର କ'ଣ ଆମକୁ କିଛି ଜଣା ନଥିଲା ଗାଧା କରିବାକୁ ସକାଳୁ ଟିକେ ଯାଉ ଏଇ ଯେଉଁ ନାଳରେ ଆମେ ଯାଇକି ତପସ୍ୟା କରୁ ରାତି 8-9 ଆଉ ଏମିତି ଯେଉଁ ପିଲାମାନେ ଯାଇକି ଖେଳ ନାଚ ଆମେ କରିବାର ସେଇ ନାଳଟା ଆମର ବାବାଙ୍କ ଘର ତଳକୁ ଅଛି ସେଇ ନାଳକୁ ଗାଧେଇ ଯାଇଛି ଜଣେ ଭାଇ ଅପରିଚିତ ଭାଇ ଜଣେ ତ କ'ଣ କହିବି ସେ ଜିନିଷ ମାନେ ମୁଁ ସେତେବେଳେ ଝାଡ଼ା ଯେ ମୋତେ ପ୍ରବଳ ଲାଗୁଥାଏ ସେଇ ସମୟରେ ସେମିତି ଗୋଟେ ଏତେ ବଡ଼ ଗୋଟେ ବାଡ଼ି ଗୋଟେ ଧରିଥାନ୍ତି ସେ ବାଡ଼ିଟା ବଙ୍କା ଏମିତି ବଙ୍କା ଧୋତି ଖଣ୍ଡେ ପିନ୍ଧନ୍ତି ଦେହରେ ଗୋଟେ ସାର୍ଟ ଗୋଟେ ଥାଏ କିନ୍ତୁ ଧୋତିଟା ଯେଉଁ ପିନ୍ଧିଥାନ୍ତି ପୁରା ଆଣ୍ଠୁ ତକ କହିଲେ ତମେ କୁଆଡ଼େ ଯାଉଛ ମୁଁ କହିଲି ଆଜ୍ଞା ଗୁରୁ ସ୍ୱାମୀ ଆମକୁ ସେତେବେଳେ ଜଣା ନଥିଲା କହିଲେ ଆଜ୍ଞା ନମସ୍କାର ମୋତେ ଚିହ୍ନା ଟିକେ ଲାଗୁଛି ଚିହ୍ନା କିନ୍ତୁ ଚିହ୍ନି ପାରୁନାହିଁ ଅପରିଚିତ ଭଳିଆ ଲାଗୁଛି କେଉଁଠି ଦେଖା ହେଇଛି ବୋଲି ଭାବିଲି ଆଉ ଏଇ ଭାବିବା ଭିତରେ ମୁଁ କହିଲି ଆଜ୍ଞା ଆଉ ସବୁ ଭଲ କହିଲେ ଶୁଣ ଟିକେ ଶୁଣ ଟିକେ ଶୁଣ ମୁଁ କହିଲି କ'ଣ ଆଜ୍ଞା ମୁଁ ଟିକେ ବାହାରୁ ଆସିଥିଲେ ଭଲ ହେଇଥାନ୍ତା ମୁଁ ଟିକେ ଅଧିକା ଟିକେ ସିରିୟସ୍ ଭଳିଆ ଟିକେ ରହିଗଲିଣି ଏଇ ଭାବ ନେଇକି ସେ କହିଲେ ହଉ ଯିବ ତ ଆଉ ମୋତେ ଆଲୋଚନା କରିନେଇଗଲେ ଆଲମ୍ବନ କରିକି ମୋତେ କହିଲେ ତମେ ଠାକୁରଙ୍କ ଦର୍ଶନ କରିଯିବ କି କ'ଣ ନାଇଁ ତମେ ଯିବ ପରା ତମେ କହୁଥିଲ ମୁଁ କହିଲି ସେ ଯେତେବେଳେ ଆଲମ୍ବନ କରିଛନ୍ତି ସେଇ କଥା ହିଁ ସେ କହିଲେ ଯେ ତମେ ଯେଉଁଟା ଆମେ ସ୍ୱପ୍ନରେ ପାଇଥିଲୁ ଯେ କଟକ ମାହାଙ୍ଗା କଥା ସକାଳୁ ଯେତେବେଳେ ଆପଣ ନିତ୍ୟକ୍ରମ ସାରିବାକୁ ଯାଇଛନ୍ତି ସେଇ ସମୟରେ କହୁଛନ୍ତି ସେ ଆଲମ୍ବନ ହେବା ପରେ ସେ ଆମକୁ କହିଛନ୍ତି କହିଲେ ଆଉ ତମେ କଟକ ମାହାଙ୍ଗା ଯିବ ପରା କଟକ ମାହାଙ୍ଗା କ'ଣ ପାଇଁ ବିସ୍ମରି ଯାଇଥିଲି ଟିକେ ସେ ସ୍ୱପ୍ନଟା ବିସ୍ମରି ଯାଇଥିଲି ସେ କଟକ ମାହାଙ୍ଗା କଥା କହିଲେ ମାହାଙ୍ଗା କଥା କହିବା ଭିତରେ ମନସ୍ଥ ହେଇଥିଲା ତାଙ୍କୁ ଦର୍ଶନ କରିବା ପାଇଁ ଠାକୁରଙ୍କୁ ଯେତେବେଳେ ପ୍ରଥମେ ଆପଣ ଦର୍ଶନ କଲେ ଆପଣଙ୍କ ଅନୁଭବ କ'ଣ ଥିଲା ଟିକେ ଅନୁଭବ ପ୍ରଭୁଙ୍କ କଥା ଲୁମ ଟାଙ୍କୁଡ଼ି ଗଲା ଠାକୁରଙ୍କ କଥା କୋଉ ଅନୁଭବ କୋଉ ଦେଖ ଲୁମ ଟାଙ୍କୁଡ଼ି ଯାଇଛି ଟିକେ ତ ଆମେ ମା ଆଦିଶକ୍ତି କି ଭଲ ପାଉ ତ ଆମେ ଯିବା କଥାଟାକୁ ଏତେ ତ ବହୁତ ଟିକେ ଲଙ୍ଗ ହବ ତ ଗୁଡ଼ାଏ ଜିନିଷ ସର୍ଟରେ କହୁଛୁ ପ୍ରଭୁଙ୍କୁ କେମିତି ଆମେ ଜାଣିବା କେମିତି ଠାକୁରେ ବୋଲି କେମିତି ଜାଣିବା ତ ଯେତେବେଳେ ଆମେ ଯାଇଛୁ ଠାକୁରେ ସେ କୋଠା ଘରରେ ଦର୍ଶନ ଦେଉଥିଲେ ତଳେ କିନ୍ତୁ ଆମେ ସେ ସମୟରେ କୋଉଠି ଦର୍ଶନ ଦିଅନ୍ତି ଠାକୁରେ କେମିତି କ'ଣ କିଛି ଜଣା ନଥିଲା ଆମକୁ ତ ଆମେ ଯେତେବେଳେ ଯାଇକି ପହଞ୍ଚିଲୁ ଦେଖିଲୁ ସିରିଏଲ ହେଇକି ଅଛନ୍ତି ଦେଖିଦେଲୁ ଯେତେବେଳେ ସିରିଏଲ ଅଛନ୍ତି ଆମେ ଚିନ୍ତା କଲୁ କ'ଣ ମାନେ ପଚାରିଲୁ ଜଣକୁ ମଧ୍ୟ କ'ଣ ଏମିତି ଧାଡ଼ି ବାନ୍ଧିଛ କ'ଣ ପାଇଁ
କହିଲେ ଠାକୁରଙ୍କୁ ଦର୍ଶନ କରିବା। ମୁଁ କହିଲି ଏମିତି ସିରିଏଲ ଧାଡ଼ି ବାନ୍ଧିକି ତାହେଲେ ଦର୍ଶନ କରନ୍ତି ଠାକୁରଙ୍କୁ ଆଉ। କିନ୍ତୁ ସେଇ ସମୟରେ ବ୍ୟାକୁଳତା ହଉଥାଏ ମନ ଭିତରେ ଯେ ଠାକୁର କି ଜଣେ ହେଇଥିବେ, ନହେଲେ ଏତେ ଲୋକ କିନ୍ତୁ ସେଇ ସମୟରେ ବ୍ୟାକୁଳତା ହଉଥାଏ ମନ ଭିତରେ ଯେ ଠାକୁର କି ଜଣେ ହେଇଥିବେ, ନହେଲେ ଏତେ ଲୋକ ଧାଡ଼ି ବାନ୍ଧିଛନ୍ତି ମାନେ କିଏ ଜଣେ ମହାନ ବ୍ୟକ୍ତି କିଏ ମହାନ ବ୍ୟକ୍ତି ହେଇଥିବେ। ମନ ଭିତରେ ଏହା ଉତ୍ପନ୍ନ ହଉଥାଏ। ତ ମନ ଖାଲି ଘିଚିଲା ସେ ଆଗକୁ, ଆଉ ପଛଆଡ଼େ ଆଉ ସିରିଏଲ ରହିବାକୁ ଆଉ ମନ ଆଉ ବ୍ୟାକୁଳତା ହଉଛି ତ ମନ ଭିତରେ। ତ ହୃଦୟ ଟିକେ ତରଳି ଉଠୁଛି। ସେଦିନର କଥା ଏମିତି ହେଇଥିଲା। ଯେତେବେଳେ ଆମେ ଯାଇକି ପହଞ୍ଚିଛୁ ସାଇଡ୍ରେ ହେଲେ ଡରି ଆମେ କାଳେ କିଏ କିଛି କହିବେ କି ଭାବ ନେଇକି ଆମେ ଧୀରେ ଧୀରେ ଗତି କରିକି ବ୍ୟାକୁଳତା ଭାବ ଥାଏ। ଠାକୁର ଦର୍ଶନ ଏଇଠିକି ଏଇ ଘରରେ ବସିଛନ୍ତି, ମାନେ ଏଇଠି ଦର୍ଶନ କରୁଛନ୍ତି, ଏଇଠି ଠାକୁର ଯୋଉଠି ହେଲେ ଥିବେ ଆଉ ଏଇ ଭାବ ମନ ଭିତରେ ଥାଏ। ହେଲେ ଯିବା ଭିତରେ ସେ ଯୋଉ ବାରଣ୍ଡା ଅଛି ଘର, ସେ କୋଠା ଘର ଗୋଟେ ବାରଣ୍ଡା ଅଛି। ବାରଣ୍ଡାରେ ଦୁଇଟି ମାନେ ଝଲକା ଅଛି, ଆପଣ ଦେଖିଥିବେ ଦୁଇଟି ଝଲକା ଅଛି। ସେଇ ପାଖରେ ଠାକୁର ବସିକି ମାନେ ଦର୍ଶନ ଦଉଥାନ୍ତି, ଚେୟାର ବସିକି ଦର୍ଶନ ଦଉଥାନ୍ତି। ଆମେ ତ ବ୍ୟାକୁଳତା ମନ ଆଉ କଣ, ମାନେ ସେଇ ସମୟରେ କଣ ହେଇଯାଉଛି ନା ମନଟା ଏଇ ହିସାବରେ ଯେତେବେଳେ ବା ଆମେ ଯାଇକି ସେ ଝଲକାରେ ଆମେ ତ ଆଉ ସମସ୍ତେ ଛାଡ଼ି ଦେଇକି ପଳେଇ ଯାଇଛୁ। ଠାକୁର କେମିତି ଦର୍ଶନ ଦଉଛନ୍ତି ଆଉ କଣ କୋଉ ଆକାରରେ ଇଏ କରୁଛନ୍ତି। ଯେତେବେଳେ ଦେଖିଲୁ ଯେତେବେଳେ ଆମେ ମାଆଙ୍କୁ ଯୋଉ ଦର୍ଶନ କରିଥିଲୁ, ପ୍ରଥମରେ ଯୋଉ ସ୍ୱପ୍ନରେ ଦର୍ଶନ କରୁ, ସେ ମା ଆଦିଶକ୍ତିଙ୍କର ଯୋଉ ଦର୍ଶନ, ଯୋଉ ତାଙ୍କର ରୂପରେଖ ସବୁ କିଛି, ସେଇ ରୂପରେଖରେ ବା ସେ ଯୋଉ ଝଲକାରେ ଆମେ ଏମିତି ଦେଖୁଥାଉ, ପୁଣି ଡରି ଦେଖୁଥାଉ। ସେ ଭୟ ପ୍ରବଳ ମାତ୍ରାରେ ଥାଏ, ଟିକେ ବି ଭୟ ନାହିଁ, ପ୍ରବଳ ମାତ୍ରାରେ ଭୟ ଥାଏ। କିନ୍ତୁ ତାକୁ ଦେଖିଛୁ, ତାଙ୍କୁ ଯେତେବେଳେ ଦେଖିଲୁ ମୁଁ କହିଲି ଏଇ ମାଆଙ୍କୁ ତ ମୁଁ ଦର୍ଶନ କରିଛି। ମନ ଭିତରେ ଉତ୍ପନ୍ନ ହେଲା। ମୁଁ ଥରେ ଦେଖିଲି, ଠାକୁର ଆମକୁ ଦେଖିଲେ ସେଇ ଝଲକା ମାଧ୍ୟମରେ। ପୁଣି ଦେଖିଦେଲେ ଯେତେବେଳେ ଡର ପଇଗଲା, ସାଙ୍ଗେ ଗୋଟେ ଡର ଆସିଲା ଭାରି। ପୁଣି ସେ ସାଇଡ୍ରେ ଏମିତି ରହିଯାଇଛୁ ଆଉ, ମାନେ ଭୟ ତ ଗୋଟେ ପୁଣି ମନ ଭିତରେ ଠାକୁର ମାଆକୁ ମୁଁ ଦର୍ଶନ କରିଥିଲି ଏମିତି ଏଇ ଭାବ ନେଇକି ପୁଣି ଆଉ ଥରେ ପୁଣି ଯେତେବେଳେ ଦେଖିବି, ପୁଣି ଠାକୁର ଦେଖିଲେ, ପୁଣି ଯେତେବେଳେ ଦେଖିଛନ୍ତି ପୁଣି ଭୟ ଲାଗିଛି, ପୁଣି ସାଇଡ୍ ହେଇଯାଇଛୁ। ଏମିତି 3 ଥର ଦେଖିବା ଭିତରେ ଠାକୁର ହାତ ଠାରିକି ଡାକିଲେ, ହାତ ଠାରିକି ଡାକିକି ଠାକୁରେ ଭିତର କୋଠୁ ମୁଁ କହିଲି ମତେ ଡାକୁଛନ୍ତି ନା କାହାକୁ। ଦେଖିଦେଲି ପଛ ପାଖରେ ଦେଖିଦେଲି ଯେ କେହି ନାହିଁ, ଧାଡ଼ି ବାନ୍ଧିକି କେବଳ ହେଠି ଯାଉଛନ୍ତି, ଆଉ କେହି ନାହିଁ। ମୁଁ କହିଲି କାହାକୁ ଡାକୁଛନ୍ତି ଆଉ, ଚିନ୍ତା କରିକି ନିଜକୁ ମୁଁ ଠାକୁରକି କହୁଛି ଏମିତି ହାତ ଠାରିକି, ମତେ ନା କଣ ଆଉ ଭୟ ଟିକେ ଛାଡ଼ିଲା। ମାନେ ଡାକିଲେ ଯେତେବେଳେ ଭୟ ଟିକେ ଛାଡ଼ିଲା, ମତେ ନା କଣ ମୁଁ କହୁଛି ମତେ ଡାକୁଛ ନା କଣ। କହିଲେ ଆସ, କୋଉ ପଟେ ଯିବୁ ଏମିତି କହିଲେ। ମା ମୁଁ କହିବା ଲାଗେ କୋଉ ପଟେ ଯିବି ଏମିତି ମନେ କଥା ହେଲେ କହିଲେ ଏମିତି ସେ ଠାରିଦେଲେ ଏଇପଟେ ଆସ। ମୁଁ ତ ବ୍ୟାକୁଳତା ହେଇକି ଅଛି। ମୁଁ ଯେତେବେଳେ ସିଏ ବୁଲିକି ଟିକେ ଯାଇକି ମୁଁ ଛପି ଥାଏ, ଠାକୁରେ ହସୁଥାନ୍ତି। ଆଉ ସିଏ ମା ରୂପ ଆଉ ନାହିଁ, ମା ରୂପ ନାହିଁ, କେବଳ ପୁରୁଷ ରୂପରେ ଠାକୁରେ ବସିଛନ୍ତି ଆଉ ହସୁଛନ୍ତି। ଧାଡ଼ି ଚମକି ଦେଇଛି ଭିତରେ ମାନେ ଛାତି ମୋର ଧଡ଼ ହେଇଗଲା। ମୁଁ ଆକୁ ଦେଖିଥିଲି ନା କାହାକୁ ଦେଖୁଥିଲି। ପୁଣି ମନରେ ଚିନ୍ତା କଲି ଏଇଠି ଯୋଉ ଠିଆ ହେଇଥିଲି ଇଏ ଏଇଠି ବସିଥିଲେ ନା ଆଉ ଜଣେ କିଏ ବସିଥିଲେ। ମନ ଭିତରେ ବହୁତ ବ୍ୟାକୁଳତା ଆସିଛି। ଠାକୁର କିନ୍ତୁ ଆମକୁ ପାଖକୁ ଡାକିଥିଲେ, ଏମିତି ଆଉଁସି ଦେଇଥିଲେ। ଆଉଁସି ଦେଇକି ସେଇ ସମୟରେ ମୁଁ ଏଇଠୁ ଠାକୁରଙ୍କୁ ମାନେ ଜାଣିପାରିଲି ଯେ ଏମିତି ଜଣେ ମହାନ ବ୍ୟକ୍ତି, ତାଙ୍କର ସେ ଚରଣାର ବିନ୍ଦରେ ଏ ଅଧମ ଅକିଞ୍ଜନ ଯାଇକି ଶରଣ ପଶିଛନ୍ତି। ତାପରେ କଣ ହେଲା ଟିକେ କୁହନ୍ତୁ। ତାପରେ ଆପଣ ଯେତେବେଳେ ଘର ଛାଡ଼ିଲେ କେମିତି କଣ? ଆପଣ ଯେତେବେଳେ ଘର ଛାଡ଼ି ନଥିଲେ? ଘର ଛାଡ଼ି ନଥିଲୁ, ସେ ସମୟରେ ଘରରେ ଥିଲୁ। ଏଇଟା ତ ବଡ଼ ସମସ୍ୟାର ଜିନିଷ। ଟିକେ କମ୍ ପରିମାଣରେ କହୁଛୁ। ତ ଘର ଛାଡ଼ିବା କଥା କହିଲେ ମନ ଭିତରେ ଥାଏ ସେତେବେଳେ ଗୋଟେ ଝୁଲା ତିଆରି କରିଥାଏ ତା ପୂର୍ବରୁ, ବହୁତ ଦିନ ପୂର୍ବରୁ, ଯେ ଗୃହ ଛାଡ଼ିକି
ଯିବି ବୋଲି କୁଆଡେ କୁଆଡେ ପଳେଇବି, ଯୋଉଠି ହେଲେ ପଳେଇବି ଏମିତି। ଆଉ ଠାକୁରଙ୍କ କତିକି ଯେତେବେଳେ ମୁଁ ଯାଇକି ପହଞ୍ଚିଥିଲି, ମୁଁ କହିଲି ଠାକୁରଙ୍କୁ ମୁଁ ପଚାରିବି, ତାପରେ ଗୃହ ଛାଡିକି ପଳେଇବି। ତ ଗୃହରେ ଥିଲେ ଜାଣିଥିବ, ଗୃହରେ ଥିଲେ ବରାବର ଗୋଟେ ମାୟା, ସ୍ୱତନ୍ତ୍ର ଗୋଟେ ମାୟା ଅଛି। ସେ ଯୋଉ ସ୍ୱତନ୍ତ୍ର ମାୟା, ସେ ମାୟାକୁ ଆଉ କାଟିବାକୁ ଶକ୍ତି ନଥାଏ। ବାପା କଣ ଯଦି କଣ କରୁଥିବେ ଦେଖିଦେଲେ, ବାପା କରୁଛନ୍ତି କାମଟା, ଆମେ ଟିକେ କରିଦେଲେ, ବାପାଙ୍କ ସାହାଯ୍ୟ ଟିକେ କରିଦେଲେ ହବ ନା। ଆଜି 5 ଟଙ୍କା ନାହିଁ ନା, କଣ ନାହିଁ ନା ନାହିଁ, କାହାକୁ କିଛି କହିବା, ନିଜ ଖର୍ଚ୍ଚ କେମିତି କରିବା, ଏଇ ଭାବ ନେଇକି ମାନେ ମନ ଭିତରେ ଉତ୍ପନ୍ନ ହେଇଥାଏ। କିନ୍ତୁ ଝୁଲା ଗୋଟେ ବନେଇଥାଏ, ମୁଁ ପଳେଇବି। ତ ସେ ଭିତରେ ଠାକୁରେ ଏମିତି ଗୋଟେ ନୀଳା ଲଗେଇଲେ ଘରେ, ମାନେ ଗୋଟେ ଝଗଡା ପତ୍ର ଗୋଟେ ହେଇଛି। ତ ସେ ସମସ୍ୟା ବହୁତ ଗୁଡେ ଜଘନ୍ୟ ସମସ୍ୟା। ତ ଗୋଟେ ନୀଳା ଲଗେଇଲେ ଠାକୁରେ। ଆଚ୍ଛା, ନୀଳା ଯେତେବେଳେ ଲଗେଇଛନ୍ତି, ସେ ନୀଳାରେ ପୁରା ମନ ଦୁଃଖ ଯେ ମାନେ ପ୍ରବଳ ମାତ୍ରାରେ, ମାନେ ଏତେ ମାନେ ଦୁଃଖ ହେଲା ଯେମିତି ଆଉ ମାନେ ଏଇ ଭିତରେ ଏଇ ସଂସାର ରହିବିନି ନା କଣ। ଯଦି ରଖିବେ ହିଁ ସେ ଠାକୁରେ ରଖିବେ, ନହେଲେ ତ ଜୀବନ ମାନେ ହାରିବାକୁ ଇଚ୍ଛା, ଏମିତି ରହିଥିଲା। ସେ ପାଖରେ ଯେତେ ସବୁ ବ୍ୟକ୍ତି ମାନେ ସବୁ ପ୍ରାୟ ଜାଣିଛନ୍ତି ଏଇ ଯୋଉ ନୀଳା, ଏମିତି ଗୋଟେ ନୀଳା ଗୃହରେ ଜନ୍ମିଛି। ଠାକୁରେ ଗୋଟେ ବାଗରେ ମାନେ ନୀଳାଟା ପରେ ଯାଇକି ମୁଁ ସେ ଜିନିଷଟା ମାନେ ଅନୁଭବ କରିପାରିଛି, ଯେତେବେଳେ ବାହାରିକି ଯାଇସାରିଛି। ତ ସେଇ ନୀଳାରେ ଆଉ ଗୃହରେ 3 ଦିନ ରହିଲି। ସେ ନୀଳା ପରେ 3 ଦିନ ପର୍ଯ୍ୟନ୍ତ ରହିଲି। କହିଲି ବାପା ମା ଭାଇମାନଙ୍କୁ ସମସ୍ତେ ପୁଣି ଟିକେ ଆଶ୍ୱାସନା କିଛି ଦେବି। ମୁଁ କହିବି ମା ତ ନହେଲେ କାନ୍ଦିବେ, ବାପା କାନ୍ଦିବେ। ବାପା ବହୁତ ଭଲ ପାଆନ୍ତି, ମା ବହୁତ ଭଲ ପାଆନ୍ତି। ତ ଆମର ଯେମିତି ବାପା ମା କିଏ ଚାପଡ଼ାଟେ ମାରି ଦିଅନ୍ତି ପୁଅ ଛୁଆକୁ କି ଝିଅ ଛୁଆକୁ, ଆମ ବାପା ମା ତାଙ୍କ ପଦାରବିନ୍ଦରେ କୋଟି ଶରଣ ଆମକୁ କେବେ ସେମିତି ଏମିତି କହିନାହାନ୍ତି। ଯଦି ଶୋଇଛୁ ନା, କାମ ଯଦି କରିଛୁ, ନହେଲେ କିଛି କହିବେ ନାହିଁ। ଏମିତି ପ୍ରଭୁଙ୍କର ତାଙ୍କର ଦୟାରୁ ଏ ପର୍ଯ୍ୟନ୍ତ ଆମେ ରହିଛୁ। ତ 3 ଦିନ ଝଗଡ଼ାର 3 ଦିନ ପରେ ମନସ୍ଥ ହେଲା ଗୃହରୁ ପଳେଇବି, ଆଉ ରାତି ନିଦ ପଡ଼େନି। ମୁଁ ଯିବି କେବଳ ସେଇ ଠାକୁରଙ୍କ ପାଖକୁ ପ୍ରଥମେ ହିଁ ଯିବି। ଆଉ ଯଦି ଠାକୁରଙ୍କ ପାଖକୁ ନ ଯାଏ, ତାହେଲେ ଯୋଉଠି ହେଲେ ବନ କନ୍ଦରରେ କୋଉ ଜାଗାରେ ହିଁ ଯାଇକି ରହିବି। ଏଇ ଭାବ ମୋର ରହିଲା। ଯେତେବେଳେ ଏଇ ଭାବ ରହିଛି, ବା ହେଲେ ମନରେ ଚିନ୍ତା କଲି ଯଦି ମୁଁ ଠାକୁରଙ୍କ କତିକି ଯାଏ, ତାହେଲେ ମୋ ପାଖରେ ତ ପଇସା ଧରିକିରି ଗଲେ ଯାଇ ତାଙ୍କ ଗୃହରୁ ପଇସା ନାହିଁ। ଯଦି ଯିବି ତ ପଇସା କିଛି ହିଁ ନେବି ନାହିଁ, କେବଳ ଯିବି। ଠାକୁରେ ଯଦି ମାରିବେ, ରଖିଲେ, ଯାହା ବି କରିବେ, କିନ୍ତୁ ପଳେଇବି, ଏଇ ଜାଗାରେ ଆଉ ରହିବି ନାହିଁ। ମନସ୍ଥ ଏୟା ରହିଲା। ତ ଭାଗବତ ପଢିବା ଭିତରେ ଭାଗବତଟି କିନ୍ତୁ ଧରିଥିଲି। ସେ ଭାଗବତ ଭିତରେ ବହୁତ ଦିନରୁ ଗୋଟେ ମନସ୍ଥ ଗୋଟେ ଭାଗବତକୁ ଭଲ ଲାଗେ ମତେ। ସେ ଭାଗବତ ଭିତରେ ଏବେ ବି ଠାକୁରଙ୍କର କୃପା, ଯୋଉଠି ଭାଗବତ ହଉଥିବ ମତେ ବହୁତ ଭଲ ଲାଗେ ବାବା, ମୁଁ ସେଇ ଜାଗାକୁ ଯାଏ। ତ ଭାଗବତ ଭିତରେ 10 ଟଙ୍କିଟିଏ ମୁଁ ରଖିଦେଇଥିଲି। ସେଇ 10 ଟଙ୍କିଟା କିନ୍ତୁ ମୋର ମନେ ନଥିଲା, ସେଇ ଭାଗବତ ଭିତରେ 10 ଟଙ୍କିଟି ଥିଲା। ସେଇ 10 ଟଙ୍କିଟା ଧରିକି ମୁଁ ଗୃହରୁ ବାହାରିଛି। କେତେ ଟାଇମରେ ବାହାରିଲି, ସେତେବେଳେ ସଞ୍ଜ 4 ହେଇଥାଏ। ମାଆକୁ କହିଲି, ସମସ୍ତେ ମାଆକୁ ବାପାକୁ କହିବି ମୁଁ ଯାଉଛି ଗୋଟେ ଜାଗାକୁ, ମୁଁ ଫେରିକି ଝଗଡ଼ା ହେଇଛି। ତାଙ୍କ ସମସ୍ତଙ୍କ ମନର ଦୁଃଖ, ବାପା ମାଆଙ୍କର ମନର ଦୁଃଖ, ପୁରା ଝଗଡ଼ା, ଏମିତି ଝଗଡ଼ା ଯେ ମାନେ ଜଘନ୍ୟ ଝଗଡ଼ା, ମାନେ ତମେ କର୍ଣ୍ଣରେ ଶୁଣିବନି, ଏମିତି ଗୋଟେ ଝଗଡ଼ା ହେଇଛି। ତ ସେ ମାୟାର ଝଗଡ଼ା ଗୋଟେ ରହିଯାଇଛି। ଆଚ୍ଛା, ତାପରେ ମୁଁ ବାହାରିକି ମନସ୍ଥ କଲି, ଏଠି ଗୋଟେ କାଞ୍ଜିଆମ ବୋଲି ଆମର ମାଳିକାରେ, ମୁଁ ଗୋଟେ ମାଳିକା ପଢିଥିଲି। ସେ ମାଳିକାରେ ଦେଇଛି କାଞ୍ଜିଆ ପାଳ। ସେଠି ମୁଁ ପଚାରିଥିଲି, ସେଇ କାଞ୍ଜିଆମରେ 7 ଘର ଥିଲେ। ମୁଁ ଯାଇକି ପଚାରିଲି, ବହୁତ ବରିଷ୍ଠ ବ୍ୟକ୍ତିକି ଯାଇକି ପଚାରିବା ଭିତରେ ସେ କହିଥିଲେ 7 ଘର ନାହିଁ, ଆମେ 8 ଘର କଥା ଜାଣିଛୁ। ହେଲେ ମୁଁ ମନସ୍ଥ କଲି ଯେ ନାହିଁ, ପରଫେକ୍ଟ ଏଇ 7 ଘର ଥିବେ, ଆଉ ଗୋଟିଏ ଘର ପରେ ହେଇଥିବେ। ସେ ମାଳିକାରେ ଲେଖା ହେଇଛି, ଯୋଉ ଭାଇ ପଢିଛନ୍ତି ଜାଣିଥିବେ। ଏଠି କିନ୍ତୁ ଗୋଟେ ଷୋଡ଼ଙ୍ଗ ଅଛି। ଏଠି ସେ ଷୋଡ଼ଙ୍ଗ ପାହାଡ଼ରେ ଗୋଟେ ଷୋଡ଼ଙ୍ଗ ଅଛି। ସେ ଷୋଡ଼ଙ୍ଗରେ ଠାକୁରଙ୍କର ଯେତେ ମୁନି ଋଷି ମାନଙ୍କର ଯୋଉ ଜଟା ଥାଏ, ସେ ଜଟା ଏମିତି ଲଦିଛନ୍ତି। ମାନେ ଲୋକ କହିବାର ଯେ ପାହାଡ଼ ଖସି ଆସୁଥିଲା, ସମସ୍ତେ ଧରିଛନ୍ତି। ଭୀମ ଅର୍ଜୁନ ମାନେ ସେ ହାତ ବି ଦେଇଛନ୍ତି, ଏମିତି ସେ ହାତ ଚିହ୍ନ ସବୁ କିଛି ଥାଏ।
କୋଉ ମୁନି ଋଷି ମାନଙ୍କର ସେ ଜଟା ବି ସେଇ ପଥରରେ ଥାଏ। କୋଉ ମୁନି ଋଷି ବାଡ଼ି ସେ ଯୋଉ ବାଡ଼ିଟା ଏମିତି ଧରି ଦେଇଛନ୍ତି ସେ ବାଡ଼ିର ଚିହ୍ନ ବି ଏମିତି ବହୁତ ଦେବାଦେବୀ ମାନଙ୍କର ମାନେ ସବୁ କିଛି ଚିହ୍ନ ଗୁଡ଼ାକ ଥାଏ। ତ ଆଗରୁ ମୁଁ ଦେଖିଥିଲି ଆଗରୁ ତ ମନସ୍ଥ କଲି ଯେ ମୁଁ ଯଦି ଯିବି ସେଇ ଜଙ୍ଗଲ ପାହାଡ଼ ଭିତରେ ସେଇ ସୁଡ଼ଙ୍ଗ ଭିତରକୁ ଯିବି, ସେ ସୁଡ଼ଙ୍ଗ ଭିତରେ ରହିବି ଆଉ ମତେ କେହି ପାଇବେନି ଆଉ କେହି ଜାଣିପାରିବେନି। ମୁଁ ହେଇଠି ହିଁ ତପସ୍ୟା କରିବି, ଯଦି ମରିବି ହେଇଠି ମରିବି। ଆଉ ମୁଁ ଯଦି ଯିବି ସେଇ ଜଙ୍ଗଲ ପାହାଡ଼ ଭିତରେ ସେଇ ସୁଡ଼ଙ୍ଗ ଭିତରକୁ ଯିବି, ସେ ସୁଡ଼ଙ୍ଗ ଭିତରେ ରହିବି ଆଉ ମତେ କେହି ପାଇବେନି ଆଉ କେହି ଜାଣିପାରିବେନି। ମୁଁ ହେଇଠି ହିଁ ତପସ୍ୟା କରିବି, ଯଦି ମରିବି ହେଇଠି ମରିବି। ଆଉ ଯଦି ବଞ୍ଚେଇବେ ଠାକୁର ହିଁ ବଞ୍ଚେଇବେ, ଆଉ ଯଦି ବଞ୍ଚିଲେ ଠାକୁର ବଞ୍ଚେଇକି ହିଁ ଆଣିବେ। ଏହା ମନସ୍ଥ କରିକି ମୁଁ ସଞ୍ଜ 4ରେ ବାହାରିଲି। ବହୁତ ଦୁଃଖର ଭାବରେ ମୁଁ ବାହାରିକି ଯାଇଛି। ବାହାରିକି ଆସିବା ଭିତରେ ବାପାଙ୍କ ଗୃହରୁ କିଛି ବାଟ ଆସିଛି ଆମର ଚିହ୍ନା ପରିଚିତ ଗାଁର ସବୁ ସେ ରାସ୍ତାରେ କିଛି ଲୋକ ଥାଆନ୍ତି। ମୋତେ ଯେତେବେଳେ ଦେଖିଦେଇଛନ୍ତି ମାନେ ହସିଲେ, କହିଲେ କୁଆଡ଼େ ଯାଉଛ ତମେ? ମୁଁ କହିଲି ଯାଉଛି ଏଠିକି ଆଉ। କହିଲେ ଟିକେ ଆମ କଥା ଶୁଣୁନା। ମୁଁ କହିଲି ନାଇଁ ତମ କଥା କ'ଣ ଶୁଣିବି, ଯାଉଛି ସନ୍ଧ୍ୟା ହେବାକୁ ଯାଉଛି, ମୁଁ ଗୋଟେ ଜାଗାକୁ ଯାଉଛି। ସେ ହସିଲେ ପ୍ରବଳ। ମାନେ ଯୋଉ ତପସ୍ୟା କରିଥିଲେ ସୁଡ଼ଙ୍ଗ ଭିତରେ, ସେ ସୁଡ଼ଙ୍ଗ ଭିତରେ ପ୍ରଥମ ଏଠି ପାଣି ବି ନାହିଁ। ସେ ସୁଡ଼ଙ୍ଗ ହେଇକି ପାଖର ଲୋକ ଜାଣିଛନ୍ତି, ଯୋଉ ଭାଇ ମାନେ ଜାଣିଛନ୍ତି ସେ ହିଁ ଜାଣିଛନ୍ତି। ଆଉ ସେଠି ପ୍ରେମାନନ୍ଦ ବାବା ସେ ସୁଡ଼ଙ୍ଗର କାହାଣୀ ତ କେମିତି ଜାଣିଲୁ ଆମେ, ବହୁତ ଆଗୁଆ କଥା ଅଛି। ସେଠି ଆପଣ କେତେ ଦିନ ରହିଲେ? ଯେତେବେଳେ ଆମେ ପ୍ରଥମରେ ଯେତେବେଳେ ଗଲୁ 7 ଦିନ, 7 ଦିନ ଭିତରେ ଖାଇବା ପିଇବା ହେଠି ନାହିଁ। ମୁଁ ଗୋଟେ କେଙ୍ଗାଳଟା, ମୁଁ ଏତେ କେଙ୍ଗାଳ ମାନେ ସକାଳୁ ଖାଇବି, ମଧ୍ୟାହ୍ନ ଟାଇମ ଖାଇବି, ଏମିତି ଖାଇବାଟା ମୋର ଯଦି ଠିକ ହେଇଛି ଭଲ ଲାଗେ। ତ ଏଇ ହିସାବରେ ମୁଁ ଯୋଉ ଯାଇଛି ବି ମନସ୍ଥ କରିକି ଚିନ୍ତା କରିକି ଯାଇଛି ଯେ ଏଠି ଖାଇବି କ'ଣ, ଯାହା ଦେବେ ପ୍ରଭୁ ହିଁ ଦେବେ। କିନ୍ତୁ ଗୋଟେ ଦିନ ଏଠି ପାଣି ବି ନାହିଁ। କିଛି ବାଟ ଗଲେ 2 କିଲୋମିଟର ଗଲେ ଯାଇ ପାଣି, ତ 2 କିଲୋରୁ କମ ହେଲେ ପାଣି ନାହିଁ। ଭାଇମାନେ ଜାଣିଛନ୍ତି ସବୁ। ତ ମୁଁ ସେଇ ଜାଗାକୁ ଗଲା ଭିତରେ ଏତେ ବଡ଼ ଗୋଟେ ବାଲ୍ଟି ଥାଏ। ମୁଁ କହିଲି ଯାହା ହେଇଗଲା, ଗୋଟେ ବାଲ୍ଟିରେ ପ୍ରଭୁ କୋଉ ହିସାବରେ କିଏ ଆଣିକି ଦେଇଛି ବାଲ୍ଟି ମତେ ଜଣା ନାହିଁ। ସେ କହିଲି ଏ ବାଲ୍ଟିଟା ମୁଁ ଧରିକିରି ଯାଏ, ସନ୍ଧ୍ୟା ହେଇଗଲାଣି ପାଣି ଗୋଟେ ବାଲ୍ଟି ନେଇକି ଆଇବି, ଗାଧେଇକି ଆଇବି। ଆଉ କାଲିକି ତ ମୁଁ ଭୋକା ଲୋକଟା, ଆଉ ମୁଁ କିଛି ନ ଖାଇଲେ ତ ସହ୍ୟ କରିକି ଚାଲିପାରିବି ନାହିଁ। କିନ୍ତୁ ପାଣି ଟିକେ ହେଲେ ପିଇକି ଦିନ କାଟିବି ଆଉ। ହେଲେ ପାଣି ବାଲ୍ଟିଟା ଆଣିବି ବାହାରି ଆଉ। ଠାକୁରଙ୍କୁ କହିଲି ଠାକୁର ତମେ ଦୟାମୟ ବୋଧେ ନା କ'ଣ ଆଣିକି ତମେ ବାଲ୍ଟି ଟିକେ ରଖିଦେଇଛ ଏଠି ଶୂନ୍ୟ ଜାଗାରେ, ବାଲ୍ଟି ଆଇଲା କୋଉଠୁ? ଏ ଭାବ ନେଇକି ମନସ୍ଥ ଭିତରେ ଗୋଟେ ଭକ୍ତି ଭାବ ପ୍ରେମ ଗୋଟେ ଜାତ ହେଇଛି ଆଉ। ତ ଏହା ହେବା ଭିତରେ ଆମେ ପାଣି ଧରିକି ଆସିଲୁ। ସେଦିନ ରାତି ବିତିଗଲା, ପାଣି ପିଇଦେଲୁ, ରହିଗଲୁ। କିନ୍ତୁ ଗୋଟିଏ ଜିନିଷ, ଗୃହରୁ ଗଲା ବେଳେ ଠାକୁରଙ୍କର ଯୋଉ ପୂଜା ହଉଥିଲା, ଗୋଟେ ଧୂପକାଠି ବେକାଟେ ଧରିଥିଲି। କହିଲି ପ୍ରଭୁ ଯଦି ଏଇ ଗୃହରୁ ନଉଛି କେବଳ ଧୂପକାଠି ବେକାଟେ ନେଇକି ଯାଉଛି, ଆଉ ଯୋଉ ଖଣ୍ଡେ ପିନ୍ଧିଛି। ଆଉ ସେଇ ସମୟରେ ମୁଁ କ'ଣ କରିଛି, ଯୋଉ ମନସ୍ଥ କରି ଗୃହରୁ ପଳେଇବି ବୋଲି ଯୋଉ ପୂର୍ବରୁ କହିବା କଥା, କିନ୍ତୁ ତାକୁ ରଖିଦେଇଥିଲି, ଦେଇନଥିଲି। ଏ କପଡ଼ାରେ ମଧ୍ୟ ମୁଁ 2-3 ଖଣ୍ଡ ସେ ଗେରୁଆ କରିଥିଲି। ଗେରୁଆ କରିକି ମୁଁ ଆଗରୁ ରଖେ, ବାପା ଜାଣିନାହାନ୍ତି, ମା ଜାଣିନାହାନ୍ତି, କେହି ବି ଜାଣିନାହାନ୍ତି। ସେ କପଡ଼ାକୁ ଗେରୁଆ କରିକି ସେ ଯୋଉ ଝୁଲା ଭିତରେ ରଖିଦେଇଥିଲି। ସେଇ ଯୋଉ କପଡ଼ାକୁ ଯୋଉ ପିନ୍ଧିଥିଲି, ଯୋଉ ମୁଁ ଧୋତି ପିନ୍ଧେ, ଧଳା ଧୋତି ଧଳା ଗଞ୍ଜି, ଏମିତି ଟିକେ ଧୋତିଟା ଏମିତି ପିନ୍ଧେ, ଏମିତି ଭାଙ୍ଗିକି ପିନ୍ଧିଦେବି, ମାନେ ଯେମିତି ଖଣ୍ଡକ ପିନ୍ଧିଥିଲେ। ଆଉ ଯୋଉ ଗଞ୍ଜି ଗୋଟେ ପିନ୍ଧିଥିଲି, ଗାମୁଛା ଗୋଟେ, ଆଉ ଏଇ 2 ଖଣ୍ଡ ଏଇ ଯୋଉ ଗେରୁଆ ବସ୍ତ୍ର କରିଥିଲି 2 ଖଣ୍ଡ, ଏତିକ ତାଙ୍କ ଗୃହରୁ, ବାପାଙ୍କ ଗୃହରୁ ଧରିକି ମୁଁ ପଳେଇ ଆସିଥିଲି। ତ ଭଗବାନଙ୍କର ଏମିତି ଜିନିଷ। ପ୍ରଥମ ଦିନ ପଳେଇଲା ସେ ରାତିଟା। ଦ୍ୱିତୀୟ ଦିନ ଭୋକାଟା ମାନେ ଭୋକ ପ୍ରବଳ ଲାଗିବ। କହିଲି ମତେ ତ ବଳ ଲାଗୁଛି, ଏଇ ପାଣି ଥାଉ, ଆଉ ଏ ପାଣି ପିଇବି 2 ଦିନ 3 ଦିନ ପର୍ଯ୍ୟନ୍ତ ପିଇବି। ଏମିତି କ'ଣ ମରିଯିବି ହେଲେ ଯିବି ଆଉ କ'ଣ, ଏମିତି ଭାବରେ ମନରେ ଦୃଢ଼ତା ରହିଥାଏ। କିନ୍ତୁ ସେ ବାକ୍ୟଟା ଆସିଲା ବେଳେ ଏବେ ମୁଁ ଖୁସି ଅଛି। ସେଇ ସମୟରେ ଟିକେ ମାନେ ଗୁରୁତର ମାନେ ଦୁଃଖର କାରଣ ଭାବଟା ଟିକେ ରୁହେ, ସାଙ୍ଗେ ସାଙ୍ଗେ କଟିଯାଏ। ମାନେ ଦୁଃଖର ଯୋଉ ଭାବଟା ବରାବର ଆସେ, ସାଙ୍ଗେ ସାଙ୍ଗେ କଟିଯିବ। ଏଇ ଭାବ ନେଇକି ମୁଁ ଗଲି, ଗାଧେଇକି ଆସିଲି, ଧୂପକାଠି ଟିକେ ଦେଲି,
କହିଲି ସ୍ୱାମୀ ତମେ କୋଉଠି ଅଛ? ସ୍ୱର୍ଣ୍ଣ କ୍ଷେତ୍ରରେ ଅଛ ନା କୋଉଠି କୋଉ ଭକ୍ତଙ୍କ ପାଖରେ ଅଛ ମୁଁ ଜାଣି ନାହିଁ, କିନ୍ତୁ ତମର ବିଘ୍ର ଏଇଠି ମୁଁ ରଖି ବିଘ୍ରଟିଏ ଧରିକି ଯାଇଥିଲି। ବିଘ୍ରଟିଏ ମାନେ ଇଏ କରିଦେଲି, କରିଦେଇକି ଧୂପ କାଠିରେ ରଖିଦେଲି। ମୁଁ କହିଲି ପ୍ରଭୁ ଏଠି କିଏ କିଏ ଅଛ ମତେ ବି ଜଣା ନାହିଁ। ଏ ଷୋଡ଼ଙ୍ଗରେ ମୁଁ ଶୁଣିଛି ପୂର୍ବରୁ କେତେ ମୁନି ଋଷିମାନେ ଏଠି ତପସ୍ୟା କରିକି ଯାଇଛନ୍ତି, କିନ୍ତୁ ହୁଏତ ମୁଁ ଦେଖି ନାହିଁ ସେମାନେ ତପସ୍ୟା କରିଛନ୍ତି ନା ନ କରିଛନ୍ତି, କିନ୍ତୁ ଏଠି ଉପସ୍ଥିତ ହେଇଛି ଆଉ। ବା ଭାଲୁ ଯେ ପ୍ରବଳ ସେତିକି କରିଛି, ମାନେ ସକାଳ ଟାଇମ ବା ଭାଲୁ ମିନିମମ୍ 15 ଫଟ 18 ଫଟ ଖାଲି ମାନେ ସେ ରାସ୍ତାକୁ ଆସିଲେ ମାନେ ରଡ଼ି ଦେଇକି ଆଉ। ମୁଁ କହିଲି ଭାଇ ଆମେ ଆସିଛୁ, ତମେ କାହିଁ ତମ ରାସ୍ତାରେ ରୁହ ଆଉ। ସେ ପୁଣି ଯାଇକି ଯୋଉଠି ଷୋଡ଼ଙ୍ଗ ଅଛି ତାଙ୍କ ଷୋଡ଼ଙ୍ଗରେ ସେ ଭାଲୁ ରଖିଲେ। ତ ଏମିତି ହେଇକି ଠିକ 12 ବାଜିବାକୁ ସେତେବେଳେ HMT କୁନ୍ୟର ଘଣ୍ଟା ବା ଗୋଟେ ଆଣିଥିଲି, ହେଲେ ଭୁଲ କହିଛି ଆଗରୁ। ସେ HMT କୁନ୍ୟର ଘଣ୍ଟାଟା ମୁଁ କହିଲି କେତେବେଳେ ରାତି ହେବ କେତେବେଳେ ଦିନ ହେବ କେତେ ଟାଇମ ହେବ ଜାଣିପାରିବି ବୋଲି HMT ଏମିତି ସେଇଠି ଗୋଟେ ପଥର ଅଛି, ସେ ପଥର ଉପରେ ଏମିତି ଶୋଇପଇଲି। ଶୋଇ ପଇଲି, ଭୋକ ପାଣି ପିଇକି ଅଛି। ତ କହିଲି ପ୍ରଭୁ ଆଉ କ'ଣ କେତେ ଦିନ ରହିବି, ଆଉ ଯେତିକି ଦିନ ରହିବି ଏମିତି ରହିବି ଆଉ କ'ଣ, ଏଇଆ ଭାବିକି ରହିଲି। ନିରାଟ ସତ୍ୟ ମୋ ପ୍ରଭୁଙ୍କ ପଦାରବିନ୍ଦରେ ମୋର କୋଟି ଶରଣ ଠାକୁର ଅଛନ୍ତି, ଏ ମିଥ୍ୟା କଥା ନୁହଁ। ତାଙ୍କ ଗାଁରେ ବି ମୁଁ ଏ କଥା କହିଦେଇଛି କିଛି ଲୋକମାନଙ୍କୁ ଏମିତି ହେଇଛି ବୋଲି। ଆମକୁ ଖାଦ୍ୟ ଆସିଲା, କ'ଣ ଖାଦ୍ୟ ଆସିଲା ତମକୁ ମଧ୍ୟ ଏଇଟା ପ୍ରକାଶିତ କରେଇବି ନାହିଁ, କିନ୍ତୁ ଗୋଟେ ଖାଦ୍ୟ ଆସିଛି ଆଉ। ସେ ଖାଦ୍ୟଟା ଆସିକିରି ମୋ ମୁଣ୍ଡ ପାଖରେ ମାନେ ଖାଦ୍ୟଟା ଥୁଆ ହେଇଛି, କିନ୍ତୁ ମୁଁ ଜାଣିନାହିଁ। ମତେ ଜଣେ ଆସିଲେ ମା ଗର୍ଭଧାରୀ ଯେମିତି ମତେ ଡାକନ୍ତି, ମତେ ମା ଆମର ଡାକନ୍ତି ପୁଅ ବାପା ଉଠିନ, ଉଠ ଖାଇବ, ଯଦି ଶୋଇଥିବି ଉଠ ଖାଇବ, ଆଉ ମା ଏମିତି ଡାକନ୍ତି। କିନ୍ତୁ ମତେ ଏମିତି ଡାକୁଛନ୍ତି, କିଏ ଜଣେ ଡାକିଲେ ଆଉ ଉଠୁ ଖା। କହିଲି କ'ଣ ଏମିତି, ଏଇଟା ତ କିଛି ନାହିଁ। ବା ଟିକେ ମାଡ଼ଟେ ବାଜିଲା ଗାଲରେ, ଏମିତି ଥତାକ ଦେଲା ଭଳିଆ ଗୋଟେ ମାଡ଼ଟେ ଆସିଛି ସେଇ ସମୟରେ। ମତେ କାହିଁ ଫିରୁଛ, ମୁଁ ତ କିଛି କରିନି ବୋଲି ଉଠି ପଇଲି ଆଉ। ଯେତେବେଳେ ଉଠି ପଇଲି କହିଲି କାହିଁ ମାନେ କିଏ, ମୁଁ କ'ଣ ଶୋଇପଇଲି ଏମିତି କ'ଣ ଭେମଳ ହେଇଗଲା ମୋର, ଆଉ କ'ଣ ଗୋଟେ ଭେମଳ ହେଇଯାଇଛି ଯୋଉ ଭୋକରେ ଯୋଉ ରହିଛି, ବୋଧେ ଏଇଟା ଗୋଟେ ଭ୍ରମ ଗୋଟେ ପଶିଯାଇଛି ମୁଣ୍ଡରେ ଆଉ। ଦୁଃଖ ଯାହା ଥିଲା ସବୁ ଗୋଟେ ବି ସବୁ ହରଣ ତ ହେଇସାରିଛି ନା, ଆଉ ମାନେ ସେ ଦୁଃଖର ଜିନିଷ ଆଉ କିଛି ନାହିଁ। କେବଳ ଠାକୁରଙ୍କ ପାଖରେ ମନ ଚୈତନ୍ୟ ପିଣ୍ଡ ପ୍ରାଣ ସବୁ ରହିଯାଇଛି। ତ ଯେତେବେଳେ ସେଇଆଡୁ ଶବ୍ଦଟା ଶୁଭୁଛି, କ'ଣ ଦେଖୁଛୁ ଖାଉନା, ଶବ୍ଦଟା ଆସୁଛି। ଏଇଟା ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛୁ, ମିଥ୍ୟା କହୁନାହିଁ ବା। ତ ସେ ଶବ୍ଦଟା ଆସୁଛି, ଖାଉନ ଅଛି କ'ଣ ଦେଖୁଛ। କ'ଣ ଶବ୍ଦଟା ଆସୁଛି, କିଏ କହୁଛି ଏମିତି। ଯେତେବେଳେ ଦେଖିଲି କି ପାହାଡ଼ଟା, ଆଉ ତ କିଛି ନାହିଁ। ରାତି ସେତେବେଳେ ରାତି ନାହିଁ, ସେତେବେଳେ ଦିନ ଟାଇମ, ଦିନ 1:12 କଥା, ଦିନ ଟାଇମର କୁହାଉଛି। ତ ଯେତେବେଳେ ମୁଁ ଦେଖେ କିଛି ନାହିଁ, ମାନେ ନୈବେଦ୍ୟର କହର ମାନେ ଆସିଲା, ବାସନାଟା ଆସିଲା। କ'ଣ ଗୋଟେ ବାସନା ଆସୁଛି ଏଠି, କ'ଣ ଏଇ ବାସନା କୋଉଠୁ, କେହି କିଛି କରିନାହାନ୍ତି, ଏଇ ସବୁ କ'ଣ। ତ ଯେତେବେଳେ ବୁଲିକି ଦେଖିଦିଏ ଜିନିଷ ଥୁଆ ହେଇଛି ଏଇଟା, କହିଲି ଗୋଟେ ଠାକୁରଟେ ଥାଏ, ଏଟା ଦେଖିକି ଟେକିଲୁ। ଯେତେବେଳେ ତାକୁ ଟେକିକି ଦେଖିଲୁ, ବାସ୍ ଜିନିଷ ଅଛି, ଆଉ କହିବିନି କିନ୍ତୁ କ'ଣ ଖାଇଛି। ଆଉ ମୁଁ ମନରେ ଖାଲି ଚିନ୍ତା କଲି, ଏଇତିକ ତ ଏକା ଥରକେ ଖାଇଦେବି, ଆଉ ଏଇତିକ ଠାକୁର କ'ଣ ଦେଇଛ, ଆଉ ଏଇଠି ତ ନଥିଲା କିଛି, ମୁଁ ତ କାଲିଠାରୁ ଆଇଲି ନା, ଏ ତ ଥରକେ ଖାଇଦେବି, ଆଉ କ'ଣ ଏ ଥରକେ ଖାଇଦେବି, ଆଉ କି ପେଟ କରିବ ନା କ'ଣ, ଏ କେଙ୍ଗାଳକୁ ଏତିକ ଖାଦ୍ୟ ଦେଇଛ। ଖାଦ୍ୟ ପରିମାଣ କେତେ ଥିଲା? ଖାଦ୍ୟ ପରିମାଣ ଏତିକି ଥିଲା, ଏତିକି ପୁରା ଥିଲା ଖାଦ୍ୟ ପରିମାଣ ଏତିକି। ମୁଁ ଏହା ଚିନ୍ତା କରିଛି ଯେ ତ ଖାଇଦେବି, ଆଉ ମାନେ ମୋ ପେଟ ପୁରିବନି, କ'ଣ ଗୋଟେ ଜିନିଷ ଆଇଛି ଆଉ। ହଉ ହେଲା, ମୁଁ ସବୁତ କହିଲି ଟେକି ଆଣିଲି, କହିଲି ଏଇଠି ରଖିକି ଖାଇଦେବି ଆଉ। ମନରେ ଚିନ୍ତା ହେଲା, ତ ବାସନ ସେଇ ଇଏ ହେଉଛି ପାକ ସ୍ଥାନର, ପାକ ବନେଇବା ବାସନରେ ଖାଆନ୍ତି ନାହିଁ, ଆଉ ତୁ ଏଠି ଏତେ ପତ୍ର ଅଛି, ମନ ଭିତରେ ଏଇଟା ଉତ୍ପନ୍ନ ହେଇଗଲା, ଏତେ ପତ୍ର ଅଛି ତୁ ହେ ପତ୍ରରେ ଖାଉନ। ବା ଏତିକି ଯେତେବେଳେ ମନରେ ଉତ୍ପନ୍ନ ହେଇଗଲା, ମୁଁ ସିଧା ଆଇଲି ବାହାରି କହିଲି ମା ଲକ୍ଷ୍ମୀ ନାରାୟଣ, ଆଉ ମୋର ଭୁଲ ହେଇଗଲା, ଆଉ ମୋ ପତ୍ର ନେଇକିରି ଆଣିଲେ ଖାଇବି ତ। ସେଇ ସମୟରେ ଧୀରେ ଧୀରେ
ତାକୁ ଭାବିବା ପାଇଁ ମତେ ସଞ୍ଜ 4 ବାଜିଗଲାଣି। ଖାଇବା ଜିନିଷଟା ସଞ୍ଜ 4 ବାଜିଗଲାଣି। ଖାଇବି କି ନାଇଁ, ଖାଏ କ'ଣ ଜିନିଷ, ମାନେ ଏଇ ଜିନିଷ କ'ଣ, ଏମିତି ଭାବି ଭାବି ସଞ୍ଜ 4 ହେଇଗଲାଣି। ଆଚ୍ଛା, ସଞ୍ଜ 4 ପତ୍ର ଆଣିଲି। ପତ୍ର ଆଣିକି ବାଢ଼ିବାକୁ ଯାଉଥାଏ, ବାଡ଼ାଣ୍ଡରା ସତ୍ୟ କଥା କହୁଛି। ପାହାଡ଼ଟା ଏମିତି, ସେ ପାହାଡ଼ ଶିଖରେ 2 ଜଣ ବାବା, ବକଳଧାରୀ ବାବା 2 ଜଣ ସେ ପାହାଡ଼ ଶିଖରେ ମତେ ଦେଖାଗଲେ। ସେତେବେଳେ ଧୀରେ ଧୀରେ ଅନ୍ଧାରିଆ ହେବାକୁ ହେଇ ଆଇଲାଣି, 4-5 ବାଜି ଆସିଲାଣି। ଗଛ ନଟା ଗୁଡ଼ାକ ସବୁ ହେଇଗଲା। ଏତେ ପତ୍ର ଅଛି, ତୁ ହେ ପତ୍ରରେ ଖାଉନ ବା, ଏତିକି ଯେତେବେଳେ ମନରେ ଉତ୍ପନ୍ନ ହେଇଗଲା, ମୁଁ ସିଧା ଆଇଲି ବାହାରି କହିଲି ମା ଲକ୍ଷ୍ମୀ ନାରାୟଣ, ଆଉ ମୋର ଭୁଲ ହେଇଗଲା, ଆଉ ମୋ ପତ୍ର ନେଇକିରି ଆଣିଲେ ଖାଇବି ତ। ସେଇ ସମୟରେ ଧୀରେ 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 ତାକୁ ଭାବିବା ପାଇଁ ମତେ ସଞ୍ଜ 4 ବାଜିଗଲାଣି। ଖାଇବା ଜିନିଷଟା ସଞ୍ଜ 4 ବାଜିଗଲାଣି। ଖାଇବି କି ନାଇଁ, ଖାଏ କ'ଣ ଜିନିଷ, ମାନେ ଏଇ ଜିନିଷ କ'ଣ, ଏମିତି ଭାବି ଭାବି ସଞ୍ଜ 4 ହେଇଗଲାଣି। ଆଚ୍ଛା, ସଞ୍ଜ 4 ପତ୍ର ଆଣିଲି। ପତ୍ର ଆଣିକି ବାଢ଼ିବାକୁ ଯାଉଥାଏ, ବାଡ଼ାଣ୍ଡରା ସତ୍ୟ କଥା କହୁଛି। ପାହାଡ଼ଟା ଏମିତି, ସେ ପାହାଡ଼ ଶିଖରେ 2 ଜଣ ବାବା, ବକଳଧାରୀ ବାବା 2 ଜଣ ସେ ପାହାଡ଼ ଶିଖରେ ମତେ ଦେଖାଗଲେ। ସେତେବେଳେ ଧୀରେ ଧୀରେ ଅନ୍ଧାରିଆ ହେବାକୁ ହେଇ ଆଇଲାଣି, 4-5 ବାଜି ଆସିଲାଣି। ଗଛ ନଟା ଗୁଡ଼ାକ ସବୁ। କହିଲି ବାବା 2 ଜଣ ଆସୁଛନ୍ତି, ଖାଦ୍ୟଟା ଏତିକି, ତାହେଲେ ମୁଁ ଏକଲା ଖାଇଦେଲେ ତ ଭଲ ହବନି। ମନରେ ଗୋଟେ ଉତ୍ପନ୍ନ ହେଲା। ମୁଁ କହିଲି ସିଏ ତ ଜଙ୍ଗଲରେ ବୁଲୁଥିଲେ ବୋଧେ ନା କ'ଣ, ଯଦି ଜଙ୍ଗଲରେ ବୁଲୁଥିଲେ ତାକୁ ହିଁ ଖାଇବାକୁ ଦେବି, ଆମେ 3 ଜଣ ହେଇକି ଆମେ ଖାଇଦେବୁ ଜିନିଷଟା। ଆଉ ପୁଣି ସେ କ'ଣ କଲି, ଘୋଡ଼େଇ ଦେଲି। ମୁଁ ତାଙ୍କୁ ଦେଖିଲି, ମୁଁ କହିଲି ଆଜ୍ଞା ଏଠି ଯାଅ, ଏଠି ଦେଖ ଢୁଡ଼ାଟା, ମୁଁ ଦେଖିଛି ଏଇଟା ଏଇପଟେ ଆସିବାର। ସେ ଆଉ କିଛି କହୁନାହାନ୍ତି। ବା ଗୋଟେ ବାଡ଼ି, ଏତେ ବଡ଼ ଗୋଟେ ବାଡ଼ିଟେ, ଚିତେ ଟେଙ୍ଗ ହବ, ଝକ୍ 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 ଝକ୍, ମାନେ କ'ଣ ଚିତ୍ର ବିଚିତ୍ର ଭଳିଆ ଦେଖାଯାଉଥାଏ ସେ ବାଡ଼ିଟା। ଆଉ ଜଣେ କମଣ୍ଡଳୁଟେ ଧରିଥାନ୍ତି। ସେ କମଣ୍ଡଳୁ ବ୍ୟକ୍ତି ଆଗ ଯାଉଥାନ୍ତି, ବାଡ଼ି ଯିଏ ଧରିଥିଲେ ସେ ପଛରେ ଯାଉଥିଲେ। ସେ ଯେଉଁ କଥାବାର୍ତ୍ତା କ'ଣ କ'ଣ ହୁଅତେ ମୁଁ ବୁଝିପାରେନି, କିନ୍ତୁ ପୂର୍ବରୁ ଶବ୍ଦଟା କିନ୍ତୁ ମୋ କର୍ଣ୍ଣ ଉତ୍ତର ହୁଏ। ମୁଁ କହିଲି ନାହିଁ, ଇଏ ବୋଧେ ଜଙ୍ଗଲ ବୁଲି ବୁଲି ଆଇଛନ୍ତି, ମୁଁ ଏଇପଟେ ଯାଏ ଯେ ତାଙ୍କୁ ମୁଁ ଧରିକି ଏଠିକି ଆଣିବା, ବା ମୁଁ କାନ୍ଥେ ଯାଇକିରି ଏଠୁ କିଛି ସେ ରାସ୍ତା ପର୍ଯ୍ୟନ୍ତ ହେଇଯିବ। ସେତିକି ବାଟ ଯିବା ଭିତରେ ବା ଉଠିକି ପାହାଡ଼କୁ ଉଠିକି ଯେତେବେଳେ ଗଲି, ନଜର କଲି ସେ ଏଇପଟେ ତ ଆସୁଥିଲେ। କହିଲି ବାବା ବାବା, ଆଉ କୁଆଡ଼େ ଗଲ? ଆଉ ବାବା ନାହିଁ, କେହି ନାହିଁ, ଆଉ କାହା ଶବ୍ଦ ବି କିଛି ବି ନାହିଁ। ବା ବହୁତ ଦୁଃଖିତ ଲାଗିଲା। କହିଲି ଯେତେବେଳେ ମୁଁ ପୁଣି ଫେରି ଆସିଲି, ଯେଉଁ ଖାଦ୍ୟ ଇଏ କରାଯାଇଥିଲା, ସେ ଖାଦ୍ୟକୁ ମୁଁ ଯେଉଁ କିଛି ଆଣିଥିଲି, କହିଲି ଏତିକ ଖାଇସାରେ, ପାଣି ତ ଅଛି ଧୋଇ ହେବି, ଧୋଇ ହେଇ ସାରିଲା ପରେ ପୁଣି ଆଣିକି ଖାଇବି। ବା ଆଉ ଏ ଖାଦ୍ୟ କ'ଣ ସରିଛି? ସେ ଖାଦ୍ୟ ଆଉ ଖାଇପାରିଲି ନାହିଁ। ଏତିକି ଯେଉଁ ଖାଦ୍ୟ ଆଉ ଖାଇପାରିଲି ନାହିଁ, ରହିଲା ସେ ଖାଦ୍ୟ। ପୁଣି ଢାଙ୍କୁଣି ଘୋଡ଼େଇ ଦେଲି। ଏଇ ଖାଦ୍ୟକୁ ଆହୁରି ଏତିକି ଖଣ୍ଡେ ଗଲା, ମୁଁ ଏତିକି ଯେଉଁ ଆଣିଥିଲି ଏତିକି ଖଣ୍ଡେ, ସେ ଖାଦ୍ୟରୁ ଆହୁରି ଏତିକି ପେଟ ପୁରା ମୋର ଫୁଲ୍। ଏମିତି ବା ଖାଇସାରିଲା ପରେ ବା ସେ ଜାଗାରେ ଗୋଟେ ଶବ୍ଦ ଉଚ୍ଚାରଣ ହେଲା। ଏମିତି ଶବ୍ଦ, ବା ଭୟଙ୍କର ଶବ୍ଦ, ମାନେ କହିଲା ବେଳେ ପୁରା କ'ଣ ହୁଏ ଭିତରଟା ଲାଗୁଛି, ଭୟଙ୍କର ଶବ୍ଦ। ମୋର ଠାକୁରଙ୍କୁ କହିଲି, ପ୍ରଭୁ ତମେ ଅଛ ମାନେ ମୋର କିଛି ହବନି। ସେ ଯୋଉ ଶବ୍ଦଟା ଥିଲା, କ'ଣ ସାଉଣ୍ଡଟା? ସେ ଶବ୍ଦଟା ଗୋଟେ ବାଘ ଶବ୍ଦ, ମାନେ ବାଘ ଯେମିତି ଡାକେ, ଗର୍ଜନ କରେ, ସେଇ ଶବ୍ଦ ବିଶେଷ ଆସିବ। ଆଉ ସେଆଡ଼େ ରାଣ କରିବ, ମାନେ ଗୋଟେ ଜାଗାରେ, ମାନେ କ'ଣ ଗୋଟେ ଗଛ ପତ୍ର ଭାଙ୍ଗିକି ତଳେ ଯେମିତି ପଡ଼ିଯାଏ, ଏମିତି ଭାବ। କିଛି ଟାଇମ୍, ଘଣ୍ଟେ ତକ ପଳେଇଲା। ଘଣ୍ଟେ ପଳେଇବା ପରେ ଗୋଟେ ଆମେ ଯେଉଁ ତାଳ ଯେଉଁ ଧରୁନାହାନ୍ତି, ତାଳର ଶବ୍ଦ ଗୋଟେ ଭେଳା ଶୁଭିଲା। ମାନେ ତାଳ ଯେମିତି ପଡ଼େ ଗଛ, ନାଇଁ ଆମେ ଯେଉଁ ତାଳ ଧରିକି ଯେଉଁ ଝାଞ୍ଜ ଧରିକି ଯୋଉଟା ଆମେ ବାଡ଼ଉନାହାନ୍ତି, ଯେଉଁ ନାମ କରୁଛନ୍ତି, ସେଇ ଶବ୍ଦଟା। ମୁଁ କହିଲି କ'ଣ କଂସାଳ ତାଳ, ସେ ଗୁମ୍ଫା ଭିତରୁ, ଆପଣ ଯେଉଁ ଗୁମ୍ଫାରେ ଥିଲେ, ସେ ଗୁମ୍ଫା ଭିତରୁ ଶବ୍ଦଟା ମତେ ଆସିଲା। ଯେତେବେଳେ ଏଇ ଜିନିଷ ଆସିଛି, ସେ ଗୁମ୍ଫା ଭିତରେ ଆହୁରି ବେଶୀ ଗାଢ଼ ଥିଲା ନା? ସେ ଗୁମ୍ଫା ଗାଢ଼ା ବହୁତ। ସେ ଗୁମ୍ଫାର କଥା ଏଇକ୍ଷଣି କହିଲେ ତ ବହୁତ ଟାଇମ୍ ଲାଗିବ, ତ ସର୍ଟରେ କିଛି ଟିକେ କହିଦଉଛୁ। ଯାଇଥିଲୁ ସେ ଜାଗାକୁ ବୋଲି,
ତ ସେ ଗୁମ୍ଫା ଭିତରେ ବି ବହୁତ ବାଟ ଯାଇଛୁ ସେ କଥା କେତେ ବାଟ ଯାଇଛନ୍ତି ଆପଣ? ଆମେ ଭିତରେ ଯାଇଥିବୁ ବାହାରି ମିନିମମ୍ 2 କିଲୋ ପ୍ଲସ୍ ଯାଇଥିବୁ। ମାନେ ସେ ଭିତର ହଁ, ମାନେ ସେ ଅନ୍ଧକାର ଭିତରେ ଅନ୍ଧକାର ମାନେ ଭିତରେ। କଣ ଲାଇଟ୍ ନେଇକି ଯାଇଛନ୍ତି ନା ନାଇଟ୍ କହିଲେ ସେତେବେଳେ ନାଇଟର ଗୋଟେ ଧରିଥିଲି ସେ ଯୋଉ 10 ଟଙ୍କିଆ ଯୋଉ ନାଇଟର ଗୋଟେ ଗ୍ୟାସ୍ ଲାଇଟର। ଗ୍ୟାସ୍ ଲାଇଟର ଏତିକି ଛୋଟଟିଏ ହେଇଠି ଧରିଥିଲା। ଆଉ କିଛି ନାହିଁ, ମାଚିସି ଯୋଉ ବାହାରେ ଯୋଉ ନିଆଁ ଲଗାଏ ସେତିକି। ତ ସେଇ ନାଇଟର ଧରିକି ଯାଇଥିଲି ବାହାରି ବହୁତ ବାଟ। ତ ଭିତରେ ଗୁଡ଼ାଏ ଜିନିଷ ଦେଖିକି ଦର୍ଶନ କରିକି ଆସିଲୁ ପ୍ରଭୁଙ୍କର କୃପାରୁ। ତ ସେ ଯିବାର ଗୋଟେ କାହାଣୀ ବାଘ ଡାକିଲା ଯେମିତି ସେମିତି ଶବ୍ଦ ବିଶେଷ ପୁରାରେ ହେଇଗଲା। ତ ମୁଁ ଠାକୁରଙ୍କୁ ଚାହିଁକି ଦେଖିଲି, ବିଗ୍ରହ ଠାକୁରଙ୍କର ବିଗ୍ରହ ରଖିଦେଇଛି, ଠାକୁରଙ୍କ ବିଗ୍ରହକୁ ଚାହିଁକି ଦେଖିଲି, କହିଲି ପ୍ରଭୁ ଏଇ ଶବ୍ଦ କ'ଣ? ଠାକୁରଙ୍କର ବିଗ୍ରହ ଯେମିତି ସୁନ୍ଦରିଆ ଦେଖାଯାଏ, ମତେ ପୁରା ମାନେ ଅତି ସୁନ୍ଦର ମାନେ ଲାଗିଲା। ଠାକୁର କ'ଣ ଏଇ ନିଆଁର ତେଜ ଆପଣଙ୍କ ପାଖରେ ପଡୁଛି ନା କ'ଣ ମୁଁ ଜାଣିପାରୁନା। ହେଲେ ହଉ ଦୟାମୟ, ତମେ ତ ସବୁ କିଛି ଜଣା, ତମକୁ ଆମକୁ କିଛି ଜଣା ନାହିଁ। ବା ଏମିତି ଭାବି କିଛି ଟାଇମ୍ ରହିଲି। ନାମ ସେ ଭିତରେ ବାଧ୍ୟ ଖାଲି ଯେମିତି ଆମେ ଏମିତି ଯୋଉ ବାଦ୍ୟଟା ସେଇ ବାଦ୍ୟଟା ଖାଲି କର୍ଣ୍ଣଗୋଚର ହେଲା ସେଇ ସୁଡ଼ଙ୍ଗ ଭିତରେ। କୋଉଠି ନାମଟା ଚାଲୁଛି କୋଉଠି? ବୋଧେ ସେ ଗାଁରେ ବୋଧେ ନାମଟା ହଉଛି ବୋଧେ ଆଉ। ପାହାଡ଼ଟା ସେ ରାତି ଉଜ୍ଜଳ ଥାଏ ସେଦିନ। ମୁଁ ପୁଣି ରାତିକୁ ଉଠିଲି ସେ ପାହାଡ଼କୁ। ଆଉ କହିଲି କୋଉରି ପାଖରୁ ମାନେ ବୋଧେ ମାଇକିର ଆବାଜ ଆସୁଛି, ମାଇକି ବୋଧେ ଏ ପାଖରେ। ବା ଉପରକୁ ଗଲି ଆଉ କିଛି ଶୁଭୁନାହିଁ, ପୁଣି ସିଆଡ଼େ କିଛି ଶୁଭୁନା। ମୁଁ କହିଲି ଆଉ କୁଆଡ଼ୁ ଆସୁଥିବ କ'ଣ ଆଉ। କେମିତି ବା ସେ ଜାଗାରେ 7 ଦିନ ରହିଲି। 7 ଦିନ ସେ ଖାଦ୍ୟ 7 ଦିନ ପର୍ଯ୍ୟନ୍ତ ବି ଅଛି। ଖାଇପାରୁନା, ମୁଁ ସକାଳେ ଖାଉଛି, ମଧ୍ୟାହ୍ନ ଟାଇମ୍ ଖାଉଛି, ସନ୍ଧ୍ୟାରେ ଖାଉଛି। ଯୋଉ ଜିନିଷ ସ୍ୱତନ୍ତ୍ର କେଶବ ଯିଏ ଜାଣିଛି, ମୁଁ ଖାଲି ଭାବୁଥାଏ ଯେ ପ୍ରଭୁ କେଶବ ତମେ କ'ଣ କୋଉ ହିସାବରେ କୋଉ ଜାଗାରେ କ'ଣ ତମ ସନ୍ତାନକୁ କ'ଣ ଦେବ ମତେ କିଛି ଜଣା ନାହିଁ। ମନ ଭିତରେ ଏହା କିନ୍ତୁ ଉତ୍ପନ୍ନ। ଭାଇ ଭଉଣୀ ମାନେ ଶୁଣିଲେ ବିଶ୍ୱାସ ଯିବେ ମୁଁ କହିପାରୁନି, କିନ୍ତୁ ମୋ ପ୍ରଭୁ କେଶବ ସିଏ ହିଁ ଜାଣିଛନ୍ତି ଏଇଟା ସତ୍ୟ ନା ମିଥ୍ୟା ଏମିତି। ତ ମୁଁ 7 ଦିନ ରହିଲି, 7 ଦିନ 8 ଦିନ ରହିଲି। 8 ଦିନ ପୁଣି ଆସିଲେ ସ୍ୱପ୍ନ ଗତରେ, କହିଲେ ତମକୁ ଆସିଥିଲୁ ଆମେ ଥିଲି ଯେ ପ୍ରଭୁ ଦୟାମୟ, ମୁଁ କ'ଣ କରିବି, ମୋ ଅଜ୍ଞାନତା ଭାବରେ ମୁଁ ଇଏ ପ୍ରକାଶ କରିଦେଇଛି। ତ ଏଇ ଭାବ ନେଇକି ଏଠି ରହିଲି କିଛି ଦିନ। ନେଇକି ଆସିଲି ଯୋଉ ଖାଦ୍ୟ ଥିଲା, ଯୋଉ ଖାଦ୍ୟ ନେଇକି ଯାଉଛି, ତୁ ଯଦି ଖାଦ୍ୟ ଦେଇଛୁ, କିଏ ବି ଜଣେ ଭକ୍ତ ଯଦି ତୋର ଥାଆନ୍ତି ତାଙ୍କୁ ମୁଁ ଦେବି। ଯେତେବେଳେ ତାଙ୍କୁ ଦେଇଦେଇଛି ସେ ଖାଦ୍ୟ ସରିଛି। 4-5 ଜଣକି ଦେଇଛି ଖାଦ୍ୟ। ଯୋଉମାନେ ଖାଇଛନ୍ତି ସେମାନେ ଏବେ ବି ମାନେ ଜାଣିଛନ୍ତି ସେ କାଞ୍ଜିଆ ପାଳର ସେ କାଞ୍ଜି ଆଣିଥିଲେ, ସେ କାଞ୍ଜି ଆମର ମୁଁ ଦେଇଛି ସେ ବ୍ୟକ୍ତିମାନେ। ଖାଦ୍ୟ କ'ଣ ଥିଲା କହିବେ? ଖାଦ୍ୟ ତ କ'ଣ ଥିଲା କହିପାରିବିନି, ଆଉ ଟିକେ ତାକୁ ଗୁପ୍ତ ରଖିବାକୁ ପଡୁଛି ଆଉ। ଆପଣଙ୍କ ଦ୍ୱାରା ପ୍ରଭୁଙ୍କ ଆଜ୍ଞା କ'ଣ ରହିଛି ଜଗତ ପାଇଁ, ସେଇଟା ବି ଟିକେ କହିଲେ ଭଲ। ଆମ ଜରିଆ କହିଲେ କେବଳ ଏତିକି ଠାକୁରଙ୍କର ଆଜ୍ଞା ଅଛି, ଗୋଟେ ପାଳନ କରୁଛୁ। ଏଠିକି ଏଇଟା 10 ବର୍ଷ ହବ ଏଇ ବର୍ଷକୁ। ଆଜ୍ଞା ପାଳନ ଗୋଟେ ଦେଇଛନ୍ତି ଯେ ଅଷ୍ଟପ୍ରହରୀ ନାମ ଯଜ୍ଞ ଗୋଟେ ତମେ ଏଠି କର। ଆଉ ଆମେ ଯୋଉଠି ରହିଛୁ ଆମେ ଚିନ୍ତା କରୁଥିଲୁ ସେ ସମୟରେ ଆମକୁ ଖାଇବାକୁ ଏଠି ବି କିଛି ନଥିଲା। ଏଟା ଜଙ୍ଗଲ ଆଉ ଭାଲୁ ପାଖରେ ଆମେ ଯୋଉଠି ରହୁଥିଲୁ, ଭାଲୁ ଗୋଟେ ଗଛ ମୂଳରେ ଜୀବନ ଯାପନ କରୁଥିଲୁ। ସେ ଗୋଟେ ଏତେ ବଡ଼ ଗୋଟେ ଶାଳୁଅ ଗଛ ଥିଲା, ସେ ଶାଳୁଅ ଗଛରେ ଛୋଟ ଛୋଟ ମାନେ ସେ ଯୋଉ ଦାନ୍ତକାଠି ଟାଇପ୍ର ଛୋଟ ଛୋଟ 10-15ଟା 20ଟା ଖଣ୍ଡେ ସେ ଉପରେ ବାହାରିଥିଲା। ସେଇ ତଳେ ଆମେ ବହୁତ ଦିନ ରହିଥିଲୁ। ସେଇ ସମୟରେ ଠାକୁର କିନ୍ତୁ ଆମକୁ କହିଥିଲେ ଯେ ତମେ ଅଷ୍ଟପ୍ରହରୀ ନାମ ଯଜ୍ଞ ଏଠି ଗୋଟେ କରିବ। ଆମେ ବହୁତ ଚିନ୍ତିତ ରହିଥିଲୁ ଯେ କେମିତି କରିବୁ ଅଷ୍ଟପ୍ରହରୀ ନାମ ଯଜ୍ଞ, କ'ଣ କରିବୁ, ଆଉ କେମିତି ରହିବୁ, କୁଆଡ଼େ ଯିବୁ, କ'ଣ କାହାକୁ କହିଲେ। ଗାଁ ପାଖର ଲୋକ ଭଲ ପାଇବେ କି? ଗାଁ ପାଖର ଲୋକ ଯେମିତି ହେଲେ କହିବେ ସିଏ ପରା ତାଙ୍କ ଘରର ଏମିତି ଥିଲା, ସେ ଜମି ବାଡ଼ି ଅଛି, ସବୁ ଅଛି, ତାଙ୍କ ଘରର ସବୁ ଜିନିଷ ଆଣି ଦେଉଥିବେ, ସବୁ କିଛି ଇଏ ହେଉଥିବ। ତ ୟା ନିଶ୍ଚିନ୍ତ ଉତ୍ପନ୍ନ। ଆଉ କେତେ ଭାଇମାନେ ବି ପଚାରିଛନ୍ତି ଆମକୁ, ଆଉ ଘରର ସବୁ ଜିନିଷ ଆଣି ଦେଉଥିବେ ତମ ପାଇଁ ନା? ହଁ, ତ ଏମିତି ରହୁଛି ଆଉ। ହଁ, ଆଣି ଦିଅନ୍ତି ଆଉ। ତାଙ୍କ ଭାବ ଠିକ୍ ବାଟକୁ ଯେମିତି ରହିବ ନା କିଏ ଜାଣନ୍ତି? ନାଇଁ, ଯେତେବେଳେ ଫାଷ୍ଟ ରହିଥିଲୁ କେହି ଜାଣିନଥିଲେ।
ଯୋଉଠି ରହିଥିଲୁ ବା ଭାଲୁ ଏବେ ବି ଆମର ଯେତେବେଳେ ପ୍ରଥମରେ ଆମେ ଯଜ୍ଞ ଆରମ୍ଭ କଲୁ ଆମର ସୁଶାନ୍ତ ଭାଇ ଅଛନ୍ତି ଭିତରେ ତାଙ୍କୁ ହିଁ ପଚାରିଲେ ସୁଶାନ୍ତ ଭାଇ ଯୋଉ ଆମର ପୂଜାରୀ ଭାଇ ଯୋଉ ଆମର ସୁଶାନ୍ତ ଭାଇ ସେ ଭାଇ କେମିତି ସେ ଜାଗାକୁ ଯାଇଛନ୍ତି ସିଏ ହିଁ କହିପାରିବେ ଆଉ ମୁଁ ତାଙ୍କୁ କହିଥିଲି କହିଲି ଆଉ ତମେ ଏମିତି ଯାଇକି ପୂଜା ଟିକେ କରିବ ଆଉ ଠାକୁରଙ୍କର ଏମିତି ଗୋଟେ ରହିଛି ଜାଗା ଆଉ ସୁଶାନ୍ତ ଭାଇଙ୍କ ପାଖରୁ ଏ ବାକ୍ୟ ଶୁଣିଲେ ସତ୍ୟ କଣ ମିଥ୍ୟା କଣ ସିଏ ହିଁ କହିପାରିବେ ଏଠି ପାଣି ସୁବିଧା ବି କିଛି ନାହିଁ ତାର ଗୋଟେ ଅଲଗା ରହିଛି କଥା ତ ସୁଶାନ୍ତ ଭାଇ ଯାଇକିରି ଗୋଟେ ଘଣ୍ଟଟେ ନେଇଥିଲୁ ମାଗିକି ସେ ଘଣ୍ଟଟା ପିଟିବା ଭିତରେ କର୍ଣ୍ଣ ଉଚ୍ଚର କରିକି ସେ ନଟାରେ ମାନେ ଆସିକି ପହଞ୍ଚିଥିଲେ ଆମେ ଯୋଉଠି ରହିଥିଲୁ ତ ପ୍ରଥମ ନାମ ହେଇଥିଲା ତ ଏହା ଦେଇଛନ୍ତି ଠାକୁର ଜଗତ କଲ୍ୟାଣ ପାଇଁ ଏଇଟା ଜଗତ କଲ୍ୟାଣ ନାମ ବୋଲି ଇଏ ପତ୍ରିକାରେ ମଧ୍ୟ ଲେଖା